ବେଶ ଆମେ ଆଜି ଆସିଛୁ ବରିମନ୍ଦ ଦେଖିବାକୁ ସବୁ ଜଗନ୍ନାଥ ବେଶ କେତେ ଭିଡ଼ ଏ ବ୍ୟାନରଟା ଉଡ଼ିଯାଇଛି ସୁନାବେଶ ବଡ଼ ସିଂହାର ବେଶ ବଣ ଭୋଜି ବେଶ କାଳିଆ ଜଳନୀୟ ବେଶ ସୁନାବେଶ ଭଦ୍ରକ ସୁନାବେଶର ଚନ୍ଦନ ଲାଗି ବେଶ ବାମନ ବେଶ ରାଧା ଦାମୋର ବେଶ କୃଷ୍ଣ ବଳରାମ ବେଶ କେତେ ଲୋକ ଦେଖନ୍ତୁ ନାଗାର୍ଜୁନ ବେଶ ରଜରେ ଯୋଉ ଗାର ପକା ଗୋଟାଇକି ପଳଉଛୁ ହରିହର ବେଶ ଶ୍ରଦ୍ଧା ବେଶ ଲକ୍ଷ୍ମୀନାରାୟଣ ବେଶ କେତେ ଭିଡ଼ କେତେ ଘୋଡ଼ା ଲାଗେ ବେଶ ବାଙ୍କ ଚୂଡ଼ା ବେଶ ଡାଲିକିଆ ବେଶ ମକର ଚୌରାଣୀ ବେଶ ପଦ୍ମ ବେଶ ପଦ୍ମ ବେଶ ନବାଙ୍କ ବେଶ ଗଜଧାରଣ ବେଶ ମାଘ ପୂର୍ଣ୍ଣିମା ଚାରେରି ବେଶ